ଭାରତର ଅନ୍ୟତମ ଶ୍ରେଷ୍ଠ ଓ ଓଡ଼ିଶାର ନମ୍ବର ୱାନ୍ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟିର ଅବସ୍ଥା ଦେଖିଲେ ଯେକୌଣସି ପୁରୁଣା ଛାତ୍ରଛାତ୍ରୀଙ୍କ ଲୁହ ପଳାଇ ଆସିବ। ଯିଏ ସହସ୍ରାଧିକ ଆଇଏଏସ୍, ଆଇପିଏସ୍, ଓଏସ୍ ଶିକ୍ଷାବିତ୍ ଓ କର୍ପୋରେଟ୍ ଲିଡରଙ୍କୁ ଜନ୍ମ ଦେଇଛି, ସେ ଆଜି ନିଜେ କିପରି ଅସୁରକ୍ଷିତ, ତାହା ସହିତ ବିଶ୍ୱବିଦ୍ୟାଳୟର କର୍ମଚାରୀ ଓ ସେଠିକି ଆସୁଥିବା ଛାତ୍ରଛାତ୍ରୀମାନେ କିପରି ସେହି ପୁରୁଣା ପ୍ରଶାସନିକ ଭବନରେ ଅସୁରକ୍ଷିତ ଭାବରେ ଯାତାୟାତ କରୁଛନ୍ତି ଏବଂ କାମ କରୁଛନ୍ତି, ତାହା ଆପଣମାନେ ଭିଡ଼ିଓରେ ଭଲ ଭାବରେ ଦେଖନ୍ତୁ। ଗଛର ଚେର କିପରି କାନ୍ଥରେ ଜଙ୍ଗଲ ହେଲାଣି ଓ ଚେର ଘର ଭିତରେ କାନ୍ଥ ଫଟାଇ ଭିତରେ ପଶି କାୟା ବିସ୍ତାର କଲାଣି, ଆଉ ପାଣି ଗଳିଲାଣି, ତାହା ସମସ୍ତେ ଭଲ ଭାବରେ ଭିଡ଼ିଓରୁ ଦେଖିପାରୁଥିବେ। ଆମର ଏକ ନିବେଦନ, ଯେଉଁମାନେ ପୁରୁଣା ଆଇଏଏସ୍ ଆଇପିଏସ୍ ଅଫିସରମାନେ ବର୍ତ୍ତମାନ ସରକାରଙ୍କ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ସେମାନେ ଦୟାକରି ଉତ୍କଳ ୟୁନିଭର୍ସିଟିର ଗାରିମା ବଜାୟ ରଖନ୍ତୁ। ଥରେ ପ୍ରତି ନଜର ଦିଅନ୍ତୁ, ଯଦ୍ୱାରା କି ଆମର ଏହି ଭାରତର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଆଜି ତା'ର ଗାରିମା ବଜାୟ ରଖିବ। ତା ସହିତ କୁଳପତି ଓ କୁଳାଧିପତିଙ୍କୁ ମୁଁ ନିବେଦନ କରୁଛି, ତୁରନ୍ତ କିଛି ବ୍ୟବସ୍ଥା କରିବେ।